ଆତ୍ମଘୋଷିତ କାଶୀନାଥ ବାବାଙ୍କର ଏବେ ଦେଖା ମିଳୁନାହିଁ। ଭୁବନେଶ୍ୱରର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଭିତରେ ତାଲା ପଡ଼ିଛି। କାହାକୁ ଭିତରକୁ ଛାଡୁନାହାନ୍ତି ଆଶ୍ରମର ଅନ୍ତେବାସୀ। ପାର୍ସଲ ଆସିଲେ ବି ନେବାକୁ ଆସୁନାହାନ୍ତି ଅନ୍ତେବାସୀ ଏବଂ ଆଶ୍ରମକୁ ଆସୁଥିବା ଭକ୍ତଙ୍କ ପାଇଁ ଖଣ୍ଡଗିରି ବାରିଗାଁ ରହିଛି ଭଡା ଘର। କ୍ୟାମେରା ଦେଖି ଲୁଚିଛନ୍ତି ଅନ୍ତେବାସୀ। ଭୁବନେଶ୍ୱର ଭରତପୁର ଥାନା ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଧର୍ମ ନାମରେ ବ୍ୟବସାୟ କରୁଥିବା ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଯୁବତୀ ଥିଲେ ବୋଲି କହିପାରିବା। ଏ ଯୁବତୀ ଆମକୁ ଦେଖିକି କିଛି ଫଟୋ ଉଠଉଥିଲେ, ଆଉ ହଠାତ୍ ଯେତେବେଳେ ଆମର ତାଙ୍କ ଉପରେ ନଜର ପଡିଲା, ଆଉ ସେ ଯୁବତୀ ଆ ଭିତରେ କୋଉଠି ଲୁଚି ଗଲେ। ହୁଏତ ଏବେ ବି ସେମାନେ ଆ ଭିତରେ ଥାଇ ପାରନ୍ତି। ଏବଂ ଯୋଉଠିକି ଆପଣ ଦେଖୁଛନ୍ତି, ଏଠି ଗୋଟେ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟେ ଫଟୋ ଚିତ୍ର ଅଛି। କିନ୍ତୁ ଆ ଭିତରେ କଣ ଚାଲିଛି, କୋଉମାନେ ରହୁଛନ୍ତି, କଣ କରୁଛନ୍ତି, କଣ ସେମାନଙ୍କର କାମ ଏବଂ କଣ ଉଦ୍ଦେଶ୍ୟ, ସବୁଠାରୁ ବଡ କଥା। କିନ୍ତୁ ଆମେ ପୁରା ଜାଗା ଦେଖିଲୁ, ଯାହାକୁ ସେ ପ୍ରଭୁ ବୋଲି କହୁଛନ୍ତି।